ଅଷ୍ଟମ ଶ୍ରେଣୀର ପିଲାମାନେ ଗତ ଥର ଓଡ଼ିଆ ବ୍ୟାକରଣ କ୍ଲାସ୍ରେ ଶବ୍ଦ ପର୍ଯ୍ୟନ୍ତ ତୁମେ ଜାଣିଥିଲ। ଏବେ ଆମେ ତା ପରବର୍ତ୍ତୀ କ୍ଲାସ୍ ଆଜିରେ ବାକ୍ୟ ଏବଂ ପଦ ବିଷୟରେ ଜାଣିବା। ତେବେ ତୁମେ ଜାଣିଥିଲ ଗତ ଥର ଯେ କେତୋଟି ବର୍ଣ୍ଣକୁ ନେଇ ମନକୁ ପୂର୍ଣ୍ଣ ଅର୍ଥ ପ୍ରକାଶ କରୁଥିଲେ ତାହାକୁ ଶବ୍ଦ କୁହାଯାଏ ଏବଂ ତାର ଉଦାହରଣ ମଧ୍ୟ ତୁମେ ଜାଣିଥିଲ। ସେହିଭଳି ଭାବରେ ଯେ କେତୋଟି ଶବ୍ଦକୁ ନେଇ ଯଦି ମନୋଭାବକୁ ପୂର୍ଣ୍ଣ ଅର୍ଥ ପ୍ରକାଶ କରେ, କେତୋଟି ଶବ୍ଦ ମିଳିତ ହୋଇ ମନୋଭାବ ପୂର୍ଣ୍ଣ ଅର୍ଥ ପ୍ରକାଶ ପାଇଲେ ତାହାକୁ ବାକ୍ୟ କୁହାଯାଏ। ଉଦାହରଣ ସ୍ୱରୂପ ଯେ ଦେଖ, ଗୋଟେ ଶବ୍ଦ ଏଠାରେ ଅଛି, ଗୋଟିଏ ଅଟେ ଭଲ ରାମ ପିଲା। ଏଠାରେ ଦେଖୁଛ ପିଲାମାନେ, ଗୋଟେ ଶବ୍ଦ ଅଛି, କିନ୍ତୁ ଆମେ ଯଦି ଏକାଥରକେ ସେଗୁଡ଼ାକୁ ଆମେ କହିବୁ ତାହେଲେ ଗୋଟିଏ ଅଟେ ଭଲ ରାମ ପିଲା ପୂର୍ଣ୍ଣ ଅର୍ଥ ପ୍ରକାଶ କରୁନାହିଁ। ନିଶ୍ଚିତ ଭାବରେ ସେହି ଶବ୍ଦ ଗୁଡ଼ିକୁ ଯଦି ସଜେଇକି ଆମେ ଲେଖିଦେଇପାରିବା କାହା ପରେ କେଉଁଟା, ତାହେଲେ ପୂର୍ଣ୍ଣ ଅର୍ଥ ପ୍ରକାଶ ପାଇପାରିବ। ଉଦାହରଣ ସ୍ୱରୂପ ସେହି ଶବ୍ଦ ଗୁଡ଼ିକୁ ନିଅ, ରାମ ଗୋଟିଏ ଭଲ ପିଲା ଅଟେ। ରାମ ଗୋଟିଏ ଭଲ ପିଲା ଅଟେ। ଏଇଟା ଯଦି ଆମେ କହିବା, ଏଇଟା ମନକୁ ପୂର୍ଣ୍ଣ ଅର୍ଥ ପ୍ରକାଶ କରୁଛି ଏବଂ ଯେ ପ୍ରକୃତରେ ବୁଝି ହେଉଛି ଏଇଟା ଗୋଟେ କଥା। ପୂର୍ବରୁ ମୁଁ ଯେ ଗୋଟେ ବହି ପଢ଼ା ହେଉଥିଲା, ଠିକ୍ ପଢ଼ ଠିକ୍ ଲେଖ, ସେଇଥିରେ ବି ଗୋଟେ କୁହାହେଉଥିଲା କଥାଟିଏ ସରିଲା। ଗୋଟେ ପ୍ରସଙ୍ଗ ଥାଏ ବ୍ୟାକରଣ ବହିରେ। ଏବେ ତ ବ୍ୟାକରଣ ବହି ତଳ କ୍ଲାସ୍ରେ ନାହିଁ, ଆଗରୁ ଥିଲା, ଚତୁର୍ଥ ଶ୍ରେଣୀରେ ବି ବ୍ୟାକରଣ ବହି ଥିଲା। ବର୍ତ୍ତମାନ କିନ୍ତୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ମଧ୍ୟ ଓଡ଼ିଆ ବ୍ୟାକରଣ ବହି ନାହିଁ। ତେବେ ଏଗୁଡ଼ା ହିଁ ଜାଣିବା ହିଁ ଦରକାର ନିହାତି ଯେ ଏଇ ଯେ ରାମ ଗୋଟିଏ ଭଲ ପିଲା, ଏଇଟା ମନକୁ ପୂର୍ଣ୍ଣ ଅର୍ଥ ପ୍ରକାଶ ପାଉଛି ଏବଂ ସର୍ବଶେଷରେ କଥାଟିଏ ସରିଲା ଏବଂ ସରିବା ପରେ ଅର୍ଥାତ୍ ବାକ୍ୟଟି ସମ୍ପୂର୍ଣ୍ଣ ହେଲା, ତାପରେ ଗୋଟେ ଗାରଟେ ଦିଆଯାଏ, ତାକୁ କୁହାଯାଏ ପୂର୍ଣ୍ଣଚ୍ଛେଦ। ବାକ୍ୟ ଶେଷରେ ପୂର୍ଣ୍ଣଚ୍ଛେଦ ଗୋଟେ ଦିଆଯାଏ। ସେଇପାଇଁ ଓଡ଼ିଆ ବ୍ୟାକରଣ ସେଇଟା ନିୟମ ରହିଛି ଏବଂ ସେଇଥିପାଇଁ ତାହେଲେ ଆମେ କାହାକୁ କହିବା, ବାକ୍ୟ କାହାକୁ କହିବା ଯଦି ପ୍ରଶ୍ନ ହୁଏ, ତାର ଉତ୍ତର ରହିଛି, ଏହା ହିଁ ହେବ ଯେ ଏକ ବା ଏକାଧିକ ଶବ୍ଦ ମିଳିତ ହୋଇ ମନର ଭାବକୁ ପୂର୍ଣ୍ଣ ଅର୍ଥ ବୁଝାଇଲେ ତାହାକୁ ବାକ୍ୟ କୁହାଯାଏ। ତାହେଲେ ବାକ୍ୟ କାହାକୁ କୁହାଯାଏ? ଏକ ବା ଏକାଧିକ ଶବ୍ଦ ମିଳିତ ହୋଇ ମନର ଭାବକୁ ପୂର୍ଣ୍ଣ ଅର୍ଥ ବୁଝାଇଲେ ତାହାକୁ ବାକ୍ୟ କୁହାଯାଏ। ତେଣୁ ପିଲାମାନେ ବାକ୍ୟ କାହାକୁ କୁହାଯାଏ ଜାଣିଲ। ସେଇ ଦୃଷ୍ଟିରୁ ଆମେ ଏଇଭଳି ଅନେକ ବାକ୍ୟ ମଧ୍ୟ କହିପାରିବା, ଲେଖିପାରିବା ମଧ୍ୟ। ଯେମିତିଆ ଗୋଟେ ବାକ୍ୟ କହୁଥିଲେ, ରାମ ଗୋଟିଏ ଭଲ ପିଲା। ସେଇଭଳିଆ ହରି ଅଷ୍ଟମ ଶ୍ରେଣୀରେ ପାଠ ପଢ଼େ, ତପନ ତା ସାଇକେଲରେ ସ୍କୁଲକୁ ଯାଉଛି। ଏମାନେ ମଧ୍ୟ ଗୋଟେ ବାକ୍ୟ ଯେ ତା ଭିତରେ ଗୋଟେ ଶବ୍ଦ, ହରି ଅଷ୍ଟମ ଶ୍ରେଣୀ ପାଠ ପଢ଼େ, ଏଗୁଡ଼ା ଗୋଟେ ଶବ୍ଦ। ଏଇ ଶବ୍ଦକୁ ନେଇକି ବାକ୍ୟଟିଏ ହେଲା। ୟା ପରେ ଆମେ ଜାଣିବା, ଏଇ ଯେଉଁ ବାକ୍ୟ ଗୁଡ଼ିକ କହିଲେ, ଏ ବାକ୍ୟର କେତୋଟି ଅଂଶ ଅଛି ଆମେ ସେଇଟା ଜାଣିବା। କ'ଣ କେତୋଟି ଅଂଶ ଅଛି ଆମେ ଦେଖିବା। ହରି ଗୋଟିଏ ଅଂଶ, ଅଷ୍ଟମ ଗୋଟେ ଅଂଶ, ଶ୍ରେଣୀରେ ଗୋଟେ ଅଂଶ, ପାଠ ଗୋଟେ ଅଂଶ, ପଢ଼େ ଗୋଟେ ଅଂଶ। ତାହେଲେ ଏଥିରେ 5ଟି ଅଂଶ ଅଛି ଏବଂ ପ୍ରତ୍ୟେକ ଅଂଶକୁ
କ'ଣ କୁହାଯାଏ? ମନେ ରଖ, ବାକ୍ୟରେ ଥିବା ପ୍ରତ୍ୟେକ ଅଂଶକୁ ପଦ କୁହାଯାଏ। ବାକ୍ୟରେ ଥିବା ପ୍ରତ୍ୟେକ ଅଂଶକୁ ପଦ କୁହାଯାଏ। ସେଇଥିପାଇଁ ଯଦି ପ୍ରଶ୍ନ ହୁଏ ଯେ ପଦ କାହାକୁ କୁହାଯାଏ, ଉତ୍ତର ହେବ ବାକ୍ୟରେ ଥିବା ପ୍ରତ୍ୟେକ ଅଂଶକୁ ପଦ କୁହାଯାଏ। ଏଠି ପ୍ରଶ୍ନ ଉଠିଲା ଶବ୍ଦ ଆଉ ପଦ, ତାହେଲେ ଆମେ ଯେଟାକୁ ଶବ୍ଦ କହୁଥିଲେ ତାକୁ ପୁଣି ପଦ ବି କହୁଛେ, ତାହେଲେ ଆରେ ପାର୍ଥକ୍ୟ କ'ଣ? ସେଟା ପାର୍ଥକ୍ୟ ବୁଝିବା ଦରକାର। ଯେ ଶବ୍ଦ କାହାକୁ କୁହାଯାଏ ପୂର୍ବରୁ ଜାଣିଛ ପିଲାମାନେ, କିନ୍ତୁ ଯେତେବେଳେ ସେଇ ଶବ୍ଦଟା ବାକ୍ୟରେ ବ୍ୟବହାର ହେଉଛି ସେତେବେଳେ ତାକୁ କୁହାହେଉଛି ପଦ। ତାହେଲେ ଶବ୍ଦ ଆଉ ପଦ ମଧ୍ୟରେ ପାର୍ଥକ୍ୟ ଜାଣିଲ। ତାହେଲେ ଶବ୍ଦଟା ବାକ୍ୟରେ ବ୍ୟବହାର ହେଲେ ତାହାକୁ ପଦ କୁହାଯାଏ। ଆଉ ଗୋଟେ କଥା ହେଉଛି, ଆଉ ଗୋଟେ ପଏଣ୍ଟ ହେଉଛି ସେଥିରେ ଶବ୍ଦର ଅଧିକ କିଛି ପରିବର୍ତ୍ତନ ହେଇନପାରେ, ହେଇପାରେ ହେଇନପାରେ, କିନ୍ତୁ ପଦ ଯେତେବେଳେ ଶବ୍ଦଟା ପଦ ହୁଏ ତାର ପରିବର୍ତ୍ତନ ମଧ୍ୟ ହେଇପାରେ, ହେଇ ବି ନପାରେ। ଉଦାହରଣ ଦେଲେ ଭଲ ଭାବେ ପିଲାମାନେ ବୁଝିପାରିବ। ଯେ ଦେଖ, ଏଇ ଦୁଇଟି ବାକ୍ୟ ଯେ ମୁଁ କହିଲି ଯେ ହରି ଅଷ୍ଟମ ଶ୍ରେଣୀରେ ପଢ଼େ, ଅଷ୍ଟମ ଶ୍ରେଣୀରେ ପାଠ ପଢ଼େ। ଆଉ ଗୋଟେ ବାକ୍ୟ ତପନ ତାର ସାଇକେଲରେ ସ୍କୁଲକୁ ଯାଉଛି। ଏଇ ଦୁଇଟା ବାକ୍ୟ ଭିତରେ ଯଦି କୁହାଯାଏ ଶବ୍ଦ କେଉଁଗୁଡ଼ାକ, କେଉଁ ଶବ୍ଦକୁ ନେଇକି ବାକ୍ୟ ହେଲା, ତୁମେ କହିପାରିବ ଭଲ ଭାବେ। ଯେହେତୁ ଶବ୍ଦ କାହାକୁ କୁହାଯାଏ ଜାଣି ସାରିଲଣି, ବୁଝି ସାରିଲଣି, ପଢ଼ା ହେଇ ସାରିଲଣି। ହରି ଅଷ୍ଟମ ଶ୍ରେଣୀ ପାଠ ପଢ଼େ, ଏଗୁଡ଼ା ଶବ୍ଦ। କିନ୍ତୁ ଦେଖ, ହରି ଅଷ୍ଟମ ଏଗୁଡ଼ାକ ଗୋଟେ ଗୋଟେ ଶବ୍ଦ, ଏମାନଙ୍କ କିଛି ପରିବର୍ତ୍ତନ ହେଇନାହିଁ। ତା ଭିତରେ ଯେଉଁଟାକି ଲାଲ କାଳିରେ ଗୋଲ ବୁଲେଇ ଦିଆହେଇଛି ଶ୍ରେଣୀରେ, এইটা ଆମେ ଦେଖିବା। କିନ୍ତୁ ଯେତେବେଳେ ଶବ୍ଦ ଥିଲା ଶ୍ରେଣୀ ଥିଲା, ଯେତେବେଳେ ବାକ୍ୟର ବ୍ୟବହାର ହେଲା ଶ୍ରେଣୀରେ ହେଲା। ଏଇଠି କିନ୍ତୁ ଶବ୍ଦଟା ପରିବର୍ତ୍ତନ ହେଇଛି ବାକ୍ୟ ଭିତରେ, ବାକ୍ୟର ବ୍ୟବହାର ହେଲା ପରେ। ସେମିତି ଆଉ ଗୋଟେ ଉଦାହରଣ, ବାକ୍ୟର ଉଦାହରଣ ରହିଛି କ'ଣ? ତପନ ତାର ସାଇକେଲରେ ସ୍କୁଲକୁ ଯାଉଛି। ଏଠି ଦେଖ, ତପନ ଯାହା ଥିଲା ଶବ୍ଦ ଭାବରେ ସେୟା ଅଛି ବାକ୍ୟରେ, ପଦରେ। ତାର ବି ସେୟା, ତାର ଲାଗିଛି। ଆଚ୍ଛା, ସାଇକେଲରେ ସ୍କୁଲକୁ, ଯେତେବେଳେ ଶବ୍ଦ ଥିଲା ସାଇକେଲ ଥିଲା, ଆଉ ଯେତେବେଳେ ଶବ୍ଦ ଥିଲା ସ୍କୁଲକୁ, ସ୍କୁଲ ଥିଲା ଶବ୍ଦ, କିନ୍ତୁ ବାକ୍ୟରେ ବ୍ୟବହାର ହେଲା ପରେ ଏଠି ରେଟା ଲାଗିଗଲା। ସାଇକେଲରେ ଆଉ ସ୍କୁଲ যেটা ଥିଲା ଶବ୍ଦ କୁ ଲାଗିଲା, ସ୍କୁଲକୁ। ତେଣୁ ଏଇଠୁ ଆମେ ଜାଣିବା ଶବ୍ଦ ଆଉ ପଦ ମଧ୍ୟରେ ପାର୍ଥକ୍ୟ କ'ଣ। କ'ଣ ପାର୍ଥକ୍ୟ ଜାଣିଲେ ନା, ତୁମକୁ ଯଦି ପଚରାଯାଏ ସେଇଟା ଯେ ଶବ୍ଦ ଆଉ ପଦ ମଧ୍ୟରେ ପାର୍ଥକ୍ୟ କ'ଣ, ତୁମେ ବୁଝିଲ କ'ଣ? ଏହା ହିଁ କହିବ, ଯେତେବେଳେ ଶବ୍ଦଟା ବାକ୍ୟରେ ବ୍ୟବହାର ହୁଏ ତାହା ପଦ ହୁଏ। ଆଉ ସେଇ ଶବ୍ଦଟା ବାକ୍ୟରେ, ଆଉ ଗୋଟେ ପଏଣ୍ଟ ହେଉଛି ଶବ୍ଦଟା ବାକ୍ୟରେ ବ୍ୟବହାର ହେଲେ ତାର ପରିବର୍ତ୍ତନ ମଧ୍ୟ ହେଇପାରେ, ହେଇ ବି ନପାରେ, ହେଇ ମଧ୍ୟ ପାରେ। ଉଦାହରଣ ସ୍ୱରୂପ ଯେମିତି କହିଲି ମୁଁ, ସାଇକେଲଟା ଥିଲା ସାଇକେଲରେ ହେଲା, ସ୍କୁଲ ଥିଲା ସ୍କୁଲରେ, ସ୍କୁଲକୁ ହେଲା। ବୁଝିହେଲା କଥା? ବାସ୍, ଆଶା କରୁଛି ନିଶ୍ଚିତ ଭାବେ ଭଲ ଭାବେ ବୁଝିଥିବ ପିଲାମାନେ। ଶବ୍ଦ ଆଉ ପଦ ମଧ୍ୟରେ ପାର୍ଥକ୍ୟଟା ଭଲ ଭାବେ ବୁଝିଲ। ୟା ପରେ ପଦ ତ ଜାଣିଲ କାହାକୁ କୁହାଯାଏ, ବାକ୍ୟରେ ଥିବା ପ୍ରତ୍ୟେକ ଅଂଶକୁ ପଦ କୁହାଯାଏ। ବାକ୍ୟରେ ଥିବା ପ୍ରତ୍ୟେକ ଅଂଶକୁ ପଦ କୁହାଯାଏ। ଏବେ ଜାଣିବ ପଦ କାହାକୁ କୁହାଯାଏ। ଜାଣି ସାରିଲା ପରେ ପଦ କେତେ ପ୍ରକାର, ଭଲ ଭାବେ ମନେ ରଖ ପିଲାମାନେ। ପଦ ଓଡ଼ିଆ ବ୍ୟାକରଣରେ ପଦ 5 ପ୍ରକାର। କ'ଣ କ'ଣ? 1ରେ ବିଶେଷ୍ୟ, 2ରେ ବିଶେଷଣ, 3ରେ ସର୍ବନାମ, 4ରେ କ୍ରିୟା। ସମଗ୍ର ଭାଷା ମଧ୍ୟରେ ଓଡ଼ିଆ ବ୍ୟାକରଣରେ ଆମେ ଜାଣିଲେ
ଯେ ପଦ 5 ପ୍ରକାର। ଯେତେବେଳେ ବାକ୍ୟ ହେଉନା କାହିଁକି ଏଇ 5 ପ୍ରକାର ପଦ ଛଡ଼ା ଆଉ ଅଧିକ ପଦ ହେଇପାରିବ ନାହିଁ। 1ରେ ବିଶେଷ୍ୟ, 2ରେ ବିଶେଷଣ, 3ରେ ସର୍ବନାମ, 4ରେ କ୍ରିୟା। ଭଲ ଭାବେ ଏଇ 5ଟି ପଦ ଓଡ଼ିଆ ବ୍ୟାକରଣ ଅଛି ବୋଲି ମନେ ରଖିବ। ପରବର୍ତ୍ତୀ କ୍ଲାସ୍ରେ ଆମେ ପ୍ରତ୍ୟେକ ପଦ କାହାକୁ କୁହାଯାଏ ଜାଣିବା। ଏତିକି ରହୁଛି।